ଭଙ୍ଗା ଘର ଓ ଖୋଲା ଆକାଶ ସାଜିଛି ବାସନ୍ତୀଙ୍କ ବଞ୍ଚିବାର ରାହା। ବୟସ 77, ଚାଲି ବୁଲି ପାରିବାକୁ ଦେହରେ ଆଉ ବଳ ପାଉନି। ପୁଣି ଭାଗ୍ୟ ତାଙ୍କ ଉପରେ ସାଧିଛି ଅସହ୍ୟ ଦାଉ। ଆମେ କହୁଛୁ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଆୟତପୁର ପଞ୍ଚାୟତ ଢିଅ ବଳରାମପୁର ଗ୍ରାମର ବାସନ୍ତୀ ବାରିକଙ୍କ କଥା। ଏକାଧାରରେ ସେ ଅସହାୟ, ନିରାଶ୍ରୟ ଓ ବାସହୀନ। ଭାଗ୍ୟ ଏମିତି ଏକ ଶବ୍ଦ, ଯାହାକୁ ଭରସା କରି ନିରୀହ ମଣିଷଟିଏ ହନ୍ତସନ୍ତ ହୋଇଥାଏ। ଆଉ ଏହିଭଳି ଜଣେ ନିରୀହ ହତଭାଗା ମଣିଷ ବାସନ୍ତୀ ବାରିକ। ବିଗତ କିଛି ବର୍ଷ ପୂର୍ବରୁ ନିଜ ସ୍ୱାମୀଙ୍କୁ ହରାଇଥିବା ବାସନ୍ତୀଙ୍କ ଏକମାତ୍ର ପୁଅକୁ ମଧ୍ୟ ଭସାଇ ନେଲା କରଣ୍ଡିଆ ନଦୀ ବଢ଼ିର ପାଣି। ତାପରେ ଏକା ହୋଇଗଲେ ସେ। ସ୍ୱାମୀ ଓ ପୁଅକୁ ହରାଇ ବଳହୀନ ହୋଇଯାଇଥିବା ବାସନ୍ତୀ ନିଜ ଭଙ୍ଗା କୁଡ଼ିଆ ଘରେ କାଳାତିପାତ କଲେ। କିନ୍ତୁ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ରହିଲେ ସେ, କାରଣ ସ୍ଥାନୀୟ ଲୋକପ୍ରତିନିଧି ତାଙ୍କ ପାଇଁ ସାଜିଲେ ପାଷାଣ ଦାରୁ ମୂର୍ତ୍ତି। ବିଗତ ବର୍ଷରେ ଅନେକ ଲୋକପ୍ରତିନିଧି ଆସନ ଅଳଙ୍କୃତ କରିଥିଲେ ସେ, କିନ୍ତୁ କାହାର ନଜର ବି ତାଙ୍କ ଉପରେ ପଡ଼ିନଥିଲା। ନିଜ ପୁରୁଣା ଘରଟିର ଚାଳ ଛପର ଉଡ଼ିଯିବାରୁ ଖୋଲା ଆକାଶକୁ ଘର ଭିତରେ ଥାଇ ମଧ୍ୟ ଦେଖୁଥାନ୍ତି। ଚାଳ ଛପର ନଥିବାରୁ ଖରା, ବର୍ଷା, ଶୀତର ପ୍ରକୋପ ଦାଉ ସାଧେ ବାସନ୍ତୀଙ୍କ ଉପରେ। ଶେଷରେ ଭଙ୍ଗା ଘର ଓ ଖୋଲା ଆକାଶ ହିଁ ବାସନ୍ତୀଙ୍କ ବଞ୍ଚିବାର ରାହା ସାଜିଛି। ଆୟତପୁର ଅଞ୍ଚଳରେ ସବୁଥର ବିଜେପିର ଗଡ଼ ବୋଲି କୁହାଯାଏ। ଏଠାରେ କୁଆଡ଼େ ବିଜେପିର ଭୋଟ ବାକ୍ସ ଅଛି ବୋଲି ଶୁଣିବାକୁ ମିଳେ। କିନ୍ତୁ ଭୋଟ ପାଇ ଜିତିଗଲା ପରେ ଲୋକପ୍ରତିନିଧି ଭୁଲିଯାଆନ୍ତି ଲୋକଙ୍କ କଥା। ଆଉ ବାସନ୍ତୀ ବାରିକଙ୍କ ଭଳି କେତେ ନିରୀହ ଅସହାୟମାନେ ଅବହେଳିତ ହୋଇଥାନ୍ତି। ଏଯାବତ୍ ବାସନ୍ତୀଙ୍କୁ ଆବାସ ଯୋଜନା ତ ମିଳିବା ଦୂରର କଥା, ଖଣ୍ଡେ ପାଲଟିଏ ମଧ୍ୟ ମିଳିନାହିଁ। ନିଜର ବୋଲି କେହି ନଥିବା ଯେପରି ଦୁନିଆ ମଧ୍ୟ ତାଙ୍କୁ ପର କରିଦେଇଛି। ଆଉ ପରିଣତ ବୟସରେ ଦେହରୁ ବଳଶୂନ୍ୟ ବୋଲି ଭୋଟ ବାକ୍ସ ଯାଏଁ ଚାଲିକି ଯାଇପାରିବେନି ବୋଲି ସ୍ଥାନୀୟ ଲୋକପ୍ରତିନିଧି ତାଙ୍କୁ ବୋଧେ ଅଦରକାରୀ ଭାବି ନେଇଛନ୍ତି। ସେଇଥିପାଇଁ ବୋଧେ ସ୍ଥାନୀୟ ବିଜେପି ସମର୍ଥିତ ସରପଞ୍ଚ ବାସନ୍ତୀଙ୍କ କ୍ଷେତ୍ରରେ ବିଡ଼ିଓଙ୍କୁ ଦୋଷ ଦେଇ ନିଜେ ଦୋଷମୁକ୍ତ ହୋଇଯିବାକୁ ଚେଷ୍ଟା କରିଥିଲେ। ଆଉ ପୁଣି ସରପଞ୍ଚ ପ୍ରତିକ୍ରିୟାରେ କହିଥିଲେ ଯେ ତାଙ୍କ ପଞ୍ଚାୟତରେ ବାସନ୍ତୀ ବାରିକ ବୋଲି ଜଣେ କିଏ ଅଛନ୍ତି ବୋଲି ଆଜି ଜାଣିଲେ। ସତରେ ଏ ଉତ୍ତର ଥିଲା ଅତ୍ୟନ୍ତ ଅଜବ। ତେବେ ଦେଖାଯାଉ, ସ୍ଥାନୀୟ ଲୋକପ୍ରତିନିଧିଙ୍କ ଅବହେଳା ଯୋଗୁଁ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ବାସନ୍ତୀଙ୍କ ଉପରେ କେବେ ପଡ଼ୁଛି ପ୍ରଶାସନର ଦୃଷ୍ଟି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍। ପରିଚୟ? ଗୋଲକ ଚନ୍ଦ୍ର ବେହେରା, ଆୟତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ମାର୍ଶାଘାଇ ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା। ଏ ଯେଉଁ ବାସନ୍ତୀ ବାରିକ ଢିଅ ବଳରାମପୁରର ଏଭଳି ଅସହାୟ ଅବସ୍ଥାରେ ଅଛନ୍ତି, କ'ଣ କହିବେ ତା ଉପରେ ଆପଣ? ବାସନ୍ତୀ ବାରିକ ଆକ୍ଚୁଆଲି ସେ ଇଲିଜିବୁଲ୍ ଲୋକ, ମାନେ ଘର ପାଇଁ ପ୍ରାପ୍ୟ। ଆମର ଯେଉଁ ବିଡ଼ିଓ ଯେଉଁ ଟିମ୍କି ପଠାଇଲେ ଇନକ୍ୱାରି କରିବା ପାଇଁ, ସେଥିରେ କୌଣସି ସରପଞ୍ଚଙ୍କୁ ସେଥିରେ ଇନକ୍ଲୁଡ଼ିଂ କଲେନି। କହିଲେ ସରପଞ୍ଚଙ୍କର ଏଥିରେ କିଛି ଭୂମିକା ନାହିଁ। ସେ ତାଙ୍କର ଗୋଟେ ଟିମ୍ ଆଇଥିଲେ, 4 ଜଣିଆ ଟିମ୍ ଆଇଥିଲେ ଇନକ୍ୱାରି କରିବାକୁ। ଇନକ୍ୱାରି କରିକି ଗଲା ପରେ ଆମେ ଦେଖିଲୁ, ଯିଏ ଇଲିଜିବୁଲ୍ ଲୋକ ସିଏ ପାଇପାରୁନାହାନ୍ତି, ଯିଏ ଇନଇଲିଜିବୁଲ୍ ଲୋକ ସେଇମାନଙ୍କୁ ଘର ଲିଷ୍ଟରେ ନାଁ ଅଛି। ଆମେ ତାପରେ ବିଡ଼ିଓଙ୍କୁ ଗୋଟେ ଦରଖାସ୍ତ କରିଥିଲୁ, ମାନେ ଲିଷ୍ଟ କରି ବିଡ଼ିଓଙ୍କୁ ଦେଇଥିଲୁ। ସେ ବିଷୟରେ ବିଡ଼ିଓ କହିଲେ ଏଇଟା ଇନକ୍ୱାରି ପରେ ହେବ, ଏଇଟା ତଦନ୍ତ କରାଯିବ। ଏଇ ଯେଉଁ ଆପଣଙ୍କ ପରିଚୟ? ମୋ ପରିଚୟ ରବୀନ୍ଦ୍ରନାଥ ସାମଲ। ମୁଁ ଏ ଗ୍ରାମର ଜଣେ ବାସିନ୍ଦା ଲୋକ। ତାଙ୍କ ବାସନ୍ତୀ ବାରିକର ଘର ପାଖ ପଡ଼ୋଶୀ। କ'ଣ ବର୍ତ୍ତମାନ ତାଙ୍କର ଅସୁବିଧା ଦେଖୁଛନ୍ତି? ଅସୁବିଧା କ'ଣ, ସେ ତ ବିଧବା, ଅସହାୟ। ତାର ଜମିବାଡ଼ି ନାହିଁ ନା କିଛି ନାହିଁ। ସେ ଖଣ୍ଡିଆ ଘରେ ପଡ଼ିଛି, ତାର କେହି କଥା ଶୁଣୁନାହାନ୍ତି। ଏତେ ସରକାରଙ୍କ ଏତେ ଯୋଜନା ଆସୁଛି, ଏତେ ଦାନ ଅନୁଦାନ ଆସୁଛି, କିଛି ସେ ପାଉନି। ପରିଚୟଟା? ବାସନ୍ତୀ ବାରିକ। କ'ଣ ଆପଣଙ୍କର ଅସୁବିଧା ହେଇଛି? ଆପଣଙ୍କ ସେଟା ଘର ଅସୁବିଧା ଅଛି। ସ୍ୱାମୀ ସେଠି ମରିଗଲେ, ମରିଗଲେ 7 ବର୍ଷ ହେଇଗଲା। ଆଉ ପୁଅ ଭାସି ବୁଡ଼ିଗଲା 10 ବର୍ଷ, ପୁଅ ଆସି 10 ବର୍ଷ ହେଇଗଲା। ଆଉ କେହି ପାଖରେ ନାହାନ୍ତି। ଆଉ ଚାଉଳ 5 କିଲୋ ମିଳୁଛି ଆଉ ମା, ଆପଣଙ୍କ ନାଁ କ'ଣ? କୁନି ସାମଲ। ଆପଣ କ'ଣ ହେବେ ବାସନ୍ତୀ ବାରିକର? ପଡ଼ୋଶୀ। କ'ଣ ବର୍ତ୍ତମାନ ସେ ଅସୁବିଧାର ସମ୍ମୁଖୀନ କ'ଣ କରୁଛନ୍ତି? ଅସୁବିଧା ତାର କେହି ନାହାନ୍ତି ଆସରା। କେତେ ଦିନ ହେବ ସେମିତି କେହି ଅଛନ୍ତି? ଆସରା ନାହାନ୍ତି ଆଉ। ସେମିତି କେତେ ଦିନ ହେବ ଅଛନ୍ତି?